ବିପଦରେ ଶ୍ରୀମନ୍ଦିର ମେଘନାଦ ପାଚେରୀ ଏକାଧିକ ସ୍ଥାନରେ ଫାଟ ଆଉ ଅନବରତ ଝରୁଛି ପାଣି ଫଳରେ ଶିଉଳି ହୋଇ କାନ୍ଥ ନଷ୍ଟ ହେଲାଣି। ପଥର କାନ୍ଥରୁ 50ରୁ ଅଧିକ ସ୍ଥାନରୁ ଝରଣା ଭଳି ଅନର୍ଗଳ ପାଣି ଗଳୁଥିବା ଦେଖିବାକୁ ମିଳିଛି, ଯାହା ମେଘନାଦ ପାଚେରୀକୁ ଭୁଶୁଡ଼ାଇ ଦେବା ଭଳି ପରିସ୍ଥିତି ସୃଷ୍ଟି କଲାଣି। ଏଭଳି ଫାଟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଫଳକ ପଛ ପାର୍ଶ୍ୱରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଏସ୍ଆଇର ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଘଟଣା ସାମ୍ନାକୁ ଆସିବା ପରେ ସାଧୁ ସନ୍ଥମାନେ ପରିଷ୍କାର କରୁଛନ୍ତି। ଏରି ଅଧିକ ସୂଚନା ଦେଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଶ୍ରୀମନ୍ଦିରର ମେଘନାଦ ପାଚେରୀ ଏବେ ଅସୁରକ୍ଷିତ। ଆପଣ ଦେଖିପାରୁଥିବେ କି ମେଘନାଦ ପାଚେରୀରେ କିଭଳି ଭାବେ ଶିଉଳି ଲାଗି ରହିଛି, ଏବଂ ଏ ଶିଉଳିକୁ ଜଣେ ସାଧୁ ସଫା କରୁଛନ୍ତି, କାରଣ ଯେହେତୁ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସେମାନଙ୍କର ଅନେକ ଗୁରୁଦାୟିତ୍ୱ ଅଛି, ଏବଂ ସେ ଅନୁସାରେ ଦେଖୁଥିବେ ତା ଶିଉଳି ନିଜେ ସଫା କରୁଛନ୍ତି, ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ, ଦେଖୁଥିବେ କି ହାତରେ ଏଇ ଶିଉଳି ଦେଖୁଥିବେ କି କେତେ ମାତ୍ରାରେ ଶିଉଳି ହେଉଛି ଏବଂ କାନ୍ଥ ମାଜ ଆପଣ ଦେଖୁଛନ୍ତି ମେଘନାଦ ପାଚେରୀ ଫାଟି ଗଲାଣି ପାଣି। ଆଜ୍ଞା ଆଜ୍ଞା ଦେଖୁନ୍, ହଁ ଇଏ ଆଜ୍ଞା ପାଣି ବର୍ଷା ହଉଛି, ପାଣି ବୋଧେ ଉପରୁ ଲିକ୍ କରୁଛି ନା କଣ, ଲିକ୍ କରୁଛି ଯେ ଫିର୍ ବି ୟାକୁ ଆମେ ଦେଖିବା ଦରକାର, ସଫା ସଫେଇ କରିବା ଦରକାର। ହଁ ଯେମିତି ଆମ ଘରେ ଧର ଏତିକି ହେଇଗଲା ପରେ ଆମେ ୱେଟ୍ କରୁଛୁ କି, ଆମେ ସାଙ୍ଗେ ସାଙ୍ଗେ ତାର ମରାମତି କରୁଛେ, କେମିତି ପାଣି ନ ଗଳୁ, କେମିତି ଛାତ ଆମର ଘୋଷୁଡ଼ି ନ ପଡ଼ୁ। ଇଏ ଆମ ଘର, ଇଏ ମହାପ୍ରଭୁଙ୍କ ଘର, ଇଏ ମହାପ୍ରଭୁଙ୍କ ମେଘନାଥ ପାଚେରୀ ଆଜ୍ଞା ଜଗନ୍ନାଥ। ମୋ ଆଜ୍ଞା ଟିକେ ରାଘବ, ମୋ ନାଁ ପୁରୀରେ, ମୁଁ ସାଧୁ ସନ୍ଥ ରକ୍ଷା ପାଚେରୀ ଆଜ୍ଞା, ଇଏ ମେଘନାଥ ପାଚେରୀ ମହାପ୍ରଭୁ ଜଗନ୍ନାଥଙ୍କର। ହଁ ଇଏ ଏଥିରେ ଆଜ୍ଞା ବଡ଼ ବଡ଼ ରାଜା ମହାରାଜା ମାନଙ୍କର ଏଥିରେ ହସ୍ତକ୍ଷେପ ରହିଛି, ସେମାନେ ଏହାକୁ ତୟାର କରିଛନ୍ତି, ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯେ ମହାପ୍ରଭୁ କିଛି ଗୋଟେ ଡିଷ୍ଟର୍ବ ଯୋଉ ଆମର ବିଘ୍ନ ମହାପ୍ରଭୁ କିଛି ନ ପହଞ୍ଚୁ, ଇଏ ଏହାର ଇଏ ହେଉଛି ସୁରକ୍ଷା କବଳ ମହାପ୍ରଭୁ। କାରଣ ଆମେ ଦେଖିଛେ, ଦେଖନ୍ତୁ ଆପଣ ଦେଖୁଥିବେ ଏ ଯେ ଫାଟି ଗଲାଣି, ଅଲରେଡି ଫାଟିକି ବୋହୁଛି ଏବଂ କାନ୍ଥ ନଷ୍ଟ ହେଇଗଲାଣି, ତେଣୁ ଏ ଦୀର୍ଘ ବର୍ଷର ମନ୍ଦିର ଏମିତି ଫାଟି ଗଲେ ଆମେ କାହାକୁ ଦାୟୀ କରିବା, ଏଏସ୍ଆଇ ନେଇଛି କାମ କରିବାକୁ? ହଁ ସେମାନେ ଯଦି ଆଜ୍ଞା ଉଚ୍ଚସ୍ତରରେ କାମ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଦେଖିକି ବଡ଼ ବଡ଼ ବାବୁ ସାହେବ ସେମାନେ, ନାଇଁ ସଫା ମୁଁ କରିପାରିନି, ଉଚ୍ଚକୁ ମୁଁ ଯାଇପାରୁନି, ୟାକୁ ଟୋଟାଲ ସଫା କରିକି ଆଜ୍ଞା ପୁରା କ୍ଲିନ୍ କରିକି ମିନିମମ ଚୂନଟି ବି ମାରିଦେଲେ ଆମେ ଏନେ ବର୍ତ୍ତମାନ ଆକୁ ସୁରକ୍ଷିତ ବର୍ତ୍ତମାନ ଆସିଲା। ସେମାନେ ନ କରନ୍ତି ଯଦି ଆପଣଙ୍କୁ କହନ୍ତି, ଆପଣ ନିଜେ ବି ସଫା କରିବେ? ଆଜ୍ଞା ଆଜ୍ଞା ମୁଁ ସଫା, ମୁଁ କିଛି ନାଇଁ, ମତେ କହିବା ଆବଶ୍ୟକ ନାହିଁ, ମତେ କି କହିଛି ଏଠି ସଫା କରିଦେ କି, ମୁଁ ନିଜେ ଆସି ଦେଖିଲି ପାଖରୁ ହେଲା, ତେଣୁ ଦେଖିକିରି ମୁଁ କହିଲି ନାଇଁ ଆକୁ ସଫା କରିବା ଦରକାର, ଆକୁ ଚୂନ ମାରିବା ଦରକାର, ଏବଂ ଅଧିକନ୍ତୁ ଏହାର ପୁନର୍ଦ୍ଧାର ମାନେ ନିରାପଦ, ଯେମିତି ମେଘନାଦ ପାଚେରୀ ଯେମିତି ରିଅଲ ସେମିତି ହବା ଦରକାର, ଏଠି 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 ଶିଉଳି ରାଖିବନି, ପଞ୍ଚମଦ୍ୱାର ଖୋଲିବନି ତ ଏଠି ଆଉ ସେଥି ବିଷୟରେ ପଞ୍ଚମ ଦ୍ୱାର ଖୋଲିଦେ କାଳିଆ ବଡ଼ ଦେଉଳିକୁ ତୋର, ତେଣୁ ସେଇଟା ସମୟ କହିବା ଆଜ୍ଞା, ସେଇଟା ଅଛି ତ ଲେଖା ଅଛି, ଆମେ ଶୁଣୁଛେ ପଢ଼ୁଛେ, ତେଣୁ ସମୟରେ ଖୋଲିପାରେ ଆଜ୍ଞା, ପଞ୍ଚମ ଦ୍ୱାରଟା ଯାଏ କ'ଣ କି ଆଜ୍ଞା, ସେଇଟା ହେଉଛି ହୃଦୟର ଦ୍ୱାର ବାସ୍ତବରେ ହେଲା, ତେଣୁ ସେଇଟା ଖୋଲିବ, ସେଇଟା ସଦାବେଳେ ଖୋଲିବାର ଅଛି ହେଲା, ତେଣୁ ଆଉ ଇଏ ହେଉଛି ମହାପ୍ରଭୁଙ୍କ ଚାରିଦ୍ୱାର, ଯାହାକି ଆମେ ପୂର୍ବ ଦ୍ୱାର ଅଛେ, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର। ଅଧିକାରୀ ରକ୍ଷକ ଯାଇଥିଲେ, ସେମାନେ ତୁରନ୍ତ ଭାବରେ ଗୁରୁତ୍ୱ ଦିଅନ୍ତୁ, ତୁରନ୍ତ ନିହାତି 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 ଆଜ୍ଞା, ମୁଁ ସେମାନଙ୍କୁ ନିବେଦନ କରିକି କହିବି, ହାତ ଯୋଡ଼ି ମୁଁ ନିବେଦନ କରି କହିବି, ସମସ୍ତଙ୍କୁ କହିବି, ଆପଣମାନଙ୍କୁ କହିବି, ଏହାର କାର୍ଯ୍ୟକ୍ରମ ହେବା ଦରକାର, ନିହାତି ଭାବରେ ଏହାର କାର୍ଯ୍ୟକ୍ରମ ପୁନରୁଦ୍ଧାର ହେବା ଦରକାର, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଆଜ୍ଞା ଆଜ୍ଞା, ଇଏ ଜଗତର ମାଲିକ ଆଜ୍ଞା ମହାପ୍ରଭୁ ଜଗନ୍ନାଥ, ତେଣୁ ଜଗତର ମାଲିକ ମାନେ ଆମେ ଜଗତର ଭିତରେ, ଆମର ମାଲିକ ସିଏ ଆମ ପ୍ରଭୁ ଦେବତା, ସିଏ ଆମେ କହୁଛେ ନିଜେ ପାଟିରେ ରିଅଲ କହୁଛେ, ତେଣୁ ଯଦି କହୁଛେ ଆମେ ଆମେ ଆମ ପ୍ରଭୁ, ସିଏ ଆମ ପ୍ରଭୁଙ୍କ ଦ୍ୱାରା କାହିଁ ଏମିତି? ଯେହେତୁ ମେଘନାଦ ପାଚେରୀ ଏବଂ ଆନନ୍ଦ ବଜାର ପଟ ସ୍ନାନବେଦୀ ପାଖରେ, ଏବଂ ଏ ପାଚେରୀ ନିହାତି ଭାବେ ନଷ୍ଟ ହେବାକୁ ଯାଉଛି, ଅନେକ ସମୟରେ ଏହି ସାରା ଦୃଷ୍ଟି ଆକର୍ଷଣ କରାଯାଇଥିଲା, କିନ୍ତୁ ଆପଣ ଦେଖୁଥିବେ କି ପାଚେରୀର ଫାଟ ସୃଷ୍ଟି ହେଲାଣି, କାନ୍ଥରେ ପାଣି ଗଳିଲାଣି, ତେଣୁ ନିଶ୍ଚିତ ଭାବେ ଯଦି ଏବେଠାରୁ ଏହାର ମରାମତି କରାଯାଏ ତ ଆଗାମୀ ଦିନରେ ପାଚେରୀ ଭୁଶୁଡ଼ି ପଡ଼ିବ ଏବଂ ମେଘନାଦ ପାଚେରୀର ଦେଖିବାକୁ ମିଳିଲାଣି।